ଏବେ ଆସନ୍ତୁ ଜାଣିବା ଯୌନ ଅକ୍ଷମତା ଏବଂ ତାର ଚିକିତ୍ସା ସମ୍ପର୍କରେ। ଇରେକ୍ଟାଇଲ ଡିସଫଙ୍କସନ କାହିଁକି କମନ ନା, ପ୍ରତିବର୍ଷ 15% ମେଲ୍କୁ ଆଟଲିଷ୍ଟ ଏଇଟା ଏଇ ପ୍ରୋବ୍ଲେମଟା ଦେଖାଯାଉଛି। କେବେ ଆମେ କହିବା ଯେ ଜଣଙ୍କୁ ଇରେକ୍ଟାଇଲ ଡିସଫଙ୍କସନ ହେଇଛି? ପ୍ରଥମ, ଲିଙ୍ଗ ଷ୍ଟ୍ରଙ୍ଗ ହେଉନଥିବ, ଯଦି ଷ୍ଟ୍ରଙ୍ଗ ହେଲା ବି ସାଙ୍ଗେ ସାଙ୍ଗେ ପତନ ହେଇଗଲା, କିମ୍ବା ଯେତେ ଷ୍ଟ୍ରଙ୍ଗ ହେବା କଥା ସେତେ ଷ୍ଟ୍ରଙ୍ଗ ହେଇପାରୁନଥିବ। ଏଇ ତିନିଟା ଜିନିଷ, ତାହେଲେ ଏ କାହିଁକି ହୁଏ? ଏହା ଜାଣିବା ପୂର୍ବରୁ ଆମେ ଆକ ଜାଣିବା ଯେ ପ୍ରକୃତରେ ଲିଙ୍ଗଟା ଷ୍ଟ୍ରଙ୍ଗ କେମିତି ହୁଏ। ପ୍ରଥମେ ଆମେ ଭାବୁ, ଆମ ମନରେ ଗୋଟେ ଇଚ୍ଛା ଆସେ, ଇଚ୍ଛା ଆଗ ଦରକାର ଯେ ଆଜି ଗୋଟେ ଜଣଙ୍କର ପାର୍ଟନର ପାଖ ସାଙ୍ଗେ ଯିବ, ରିଲେସନ ରଖିବ, ମନରେ ଗୋଟେ ଭାବନାଟା ଆସେ। ସେଇଟା ମନଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ମନ ଆସିଲା ପରେ ସେ ବ୍ରେନ୍କୁ କହିବ, ବ୍ରେନ୍ଟା ସେଠୁ ଷ୍ଟିମୁଲେଟ୍ କରେ। କେଉଁଠିକି ଷ୍ଟିମୁଲେଟ୍ କରେ ନା, ସ୍ପାଇନାଲ କର୍ଡ଼କୁ, ବ୍ରେନ୍ରୁ ଯାଇଛି ସ୍ପାଇନାଲ କର୍ଡ଼ ଯାଇଛି, ବିଭିନ୍ନ ହରମୋନ୍ ଯାଇଛି, ସେଇଠୁ ୟାକୁ ସବୁ ଷ୍ଟିମୁଲେଟ୍ କରିବ। ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ହରମୋନ୍ ବାହାରେ ଏବଂ ବ୍ଲଡ୍ ଫ୍ଲୋ ବି ମଧ୍ୟ ପେନିସ୍ ଭିତରେ ବହୁତ ବଢ଼ିଯାଏ, ଧୀରେ ଧୀରେ ଇରେକ୍ସନ୍ଟା ହୁଏ। ତାହେଲେ ପାଞ୍ଚଟା ଜିନିଷ, ମନ କହିଲା, ବ୍ରେନ୍ ଦେଲା ଷ୍ଟିମୁଲେସନ୍, ସ୍ପାଇନାଲ କର୍ଡ଼ରେ ଗଲା, ହରମୋନ୍କୁ ଗଲା, ପେନିସ୍ ଭିତରେ ବ୍ଲଡ୍ ଫ୍ଲୋ ହେଲା ଏବଂ ଇରେକ୍ସନ୍ ହେଲା। ଯଦି ଆ ଭିତରୁ କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଥାଏ ତାହେଲେ କେମିତି ହେବ? ଇରେକ୍ସନ୍ ହେଇପାରିବ ନାହିଁ। ଦ୍ୱିତୀୟ ହେଲା, ଯଦି ଏଇ ସ୍ପାଇନାଲ କର୍ଡ଼ ଯାଇଛି, ତାର ଗୋଟେ ମାଡ଼ ହେଇଛି କି ଟ୍ୟୁମର୍ ହେଇଛି, କ୍ୟାନ୍ସର ହେଇଛି, ଇଞ୍ଜୁରୀ ହେଇଛି ସ୍ପାଇନାଲ କର୍ଡ଼ ଭିତରେ, କିମ୍ବା ଏ ଯେଉଁ ହରମୋନ୍ ଲେବୁଲ୍ ଯେମିତି କମ୍ ଅଛି, କିମ୍ବା ପେନିସ୍ ଭିତରକୁ ବ୍ଲଡ୍ ଫ୍ଲୋ ଠିକ୍ ଭାବେ ହେଉନାହିଁ, କିମ୍ବା ହେଲେ ମଧ୍ୟ ତାର ଲିକେଜ୍, ଭେନସ୍ ଲିକେଜ୍ ହେଇଯାଉଛି, ତାହେଲେ ସେଇଟା ଲିଙ୍ଗଟା ଷ୍ଟ୍ରଙ୍ଗ ହେଇକି ରହିବ ନାହିଁ। ଏଇସବୁ ଜିନିଷ ଏକରେ ମାନସିକ ପ୍ରୋବ୍ଲେମ୍ ଯେଉଁ ହେଇପାରେ ବା କିମ୍ବା ଅର୍ଗାନିକ୍ ପ୍ରୋବ୍ଲେମ୍, ତା ଛଡ଼ା ଡାଇବେଟିସ୍, ବ୍ଲଡ୍ ପ୍ରେସର, ହାଇପରଟେନସନ୍, ଅଧିକ କୋଲେଷ୍ଟ୍ରଲ ରହିଲେ, ଏସବୁ ରହିଲେ ମଧ୍ୟ ଲିଙ୍ଗ ଶିଥିଳତା ଦେଖାଯାଏ। ତାହେଲେ ଆମେ ଜାଣିବା ଯେ ଜଣଙ୍କର ପ୍ରକୃତରେ ଯଦି ନେଗେଟିଭ ଥଟ୍ ବା ନେଗେଟିଭ ଭାବନା ଗୋଟେ ମନରେ ଥିବ ତାହେଲେ କ'ଣ ଇରେକ୍ସନ୍ ହେଇପାରିବନି। ପ୍ରଥମେ ହେଲା ଡିଜାୟାର, ଜଣଙ୍କର ଇଚ୍ଛା ଥିବ, କିନ୍ତୁ ଏଇ ସମୟରେ ଯଦି ଗୋଟେ ଲୋକର ମନରେ ଆସିଗଲା ଯେ ମୋର ଆଜି ଇରେକ୍ସନ୍ ହେବ ନାହିଁ, ତାହେଲେ ମୋ ପାର୍ଟନର ମୋତେ ନପୁଂସକ କହିବ, ଏଇ ନେଗେଟିଭ ଜିନିଷଟା ଯଦି ପଶିଗଲା, ତାହେଲେ ଆପଣ ଯେକୌଣସି ଫେଜ୍ରେ ଥାଆନ୍ତୁ ସାଙ୍ଗେ ସାଙ୍ଗେ ଲିଙ୍ଗ ଶୀତଳ ହେଇଯାଏ। ତାହେଲେ ଏଥିପାଇଁ ଆମେ କ'ଣ ସବୁ ଟେଷ୍ଟ କରିବା ଦରକାର? ପ୍ରଥମେ ଯଦି କୌଣସି ଗୋଟେ ମାନସିକ ଅସୁବିଧା ରହିଛି ଆଗ ଜାଣିବା ଦରକାର, ତା'ର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରି କୌଣସି ଡିପ୍ରେସନ୍ ବା ମାନସିକ ଅବସାଦ ଅଛି ନା ନାହିଁ, ଆଙ୍ଗଜାଇଟି ଅଛି ନା ନାହିଁ, କିମ୍ବା ବିଭିନ୍ନ ପ୍ରକାର ନିଶା ସେବନ ଯଦି କରୁଛି ଯେମିତି ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର, ଏସବୁ ଜିନିଷ ଦ୍ୱାରା ମଧ୍ୟ ଇରେକ୍ଟାଇଲ ଡିସଫଙ୍କସନ୍ ହେଇପାରେ। ତାପରେ ଯେମିତି କହିଲି ଯେ ଆମେ ଆଉ ଡାଇବେଟିସ୍ ଟେଷ୍ଟ କରିବା, ବ୍ଲଡ୍ ପ୍ରେସର ଟେଷ୍ଟ କରିବା ଦରକାର, କୋଲେଷ୍ଟ୍ରଲ ଟେଷ୍ଟ କରିବା ଦରକାର, ହରମୋନ୍ ଲେବୁଲ ଜାଣିବା ପାଇଁ ଟେଷ୍ଟୋଷ୍ଟେରନ୍ ଟେଷ୍ଟ କରିବା ଦରକାର, ତା ଛଡ଼ା ପେନିସ୍ର ଅଲ୍ଟ୍ରାସାଉଣ୍ଡ ବି ମଧ୍ୟ କରାଯାଏ ଯେ ଭେନସ୍ ଲିକେଜ୍ ହେଉଛି ନା ନାହିଁ, ଏସବୁ ଦେଖିବାକୁ ଏସବୁ ମିନିମମ୍ ଟେଷ୍ଟ କରାଯାଏ। ତାପରେ ପ୍ରଫେସନାଲ୍ମାନେ ଦେଖିବେ କେଉଁ ଜିନିଷଟା ପର୍ଟିକୁଲାରଲି ଦରକାର, ସେଇ ଜିନିଷର ପରୀକ୍ଷା କରିବେ। ତାହେଲେ ଏହାର ଚିକିତ୍ସା କେମିତି କରିବା? ଆର ଚିକିତ୍ସା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା କେବଳ ପୁରୁଷର ଚିକିତ୍ସା ନୁହେଁ, ଏଇଟା ଉଭୟ କପୁଲଙ୍କର ଚିକିତ୍ସା ବହୁତ ଜାଗାରେ ଦରକାର ହୁଏ। ଉଭୟ ସ୍ୱାମୀ ବା ସ୍ତ୍ରୀ ଦୁଇ ଜଣ ରହିବା ଦରକାର ଏଇ ଚିକିତ୍ସା ପାଇଁ, କାରଣ ପୁରୁଷମାନଙ୍କର ବହୁତ ସମୟରେ ଗୋଟେ ପରଫର୍ମାନ୍ସ ଆଙ୍ଗଜାଇଟି ଥାଏ ଯେ ମୁଁ ଯଦି ମୋର ଲିଙ୍ଗ ଷ୍ଟ୍ରଙ୍ଗ ନୁହେଁ ବୋଲି ଭାବୁଛି, ତାହେଲେ ମୋ ସ୍ତ୍ରୀ କ'ଣ କାଳେ ଭାବିବ, ସେ ମୋତେ କାଳେ ରିଜେକ୍ଟ କରିଦେବ, ମୋତେ ଥଟ୍ଟା କରିବ, ତାଙ୍କ ଘର ଲୋକ ଜାଣିବେ, ଏଇଗୁଡ଼ା ସବୁ ବହୁତ ଛାନିଆ ଭାବ ଥାଏ। ତେଣୁ ଯେତେ ଖୋଲା ହେଇକି କଥା ହେଇଯିବା ଭଲ, ସେଥିପାଇଁ ଆମେ ଗୋଟେ ମାଷ୍ଟର ଆଣ୍ଡ ଜନ୍ସନ୍ ଟେକ୍ନିକ୍ ବି ଅଛି, ତା ଦ୍ୱାରା ବୁଝାଯାଏ ଯେ କେଉଁ ଏକ୍ଜାକ୍ଟଲି କେଉଁ ସମୟରେ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ଡିଟେଲ ପ୍ରୋବ୍ଲେମ୍ କ'ଣ। ଏଇଟା କେବଳ ଯେ ଲିଙ୍ଗଟା ଷ୍ଟ୍ରଙ୍ଗ ହେବା ତା ନୁହେଁ, ତା ଡିଟେଲ ଲାଇଫ୍ ହିଷ୍ଟ୍ରି ବି ବେଳେବେଳେ ଦରକାର ପଡ଼େ ଜାଣିବାକୁ। ତା ଛଡ଼ା ଯଦି ଡାଇବେଟିସ୍ ହେଇଥିବ କିମ୍ବା ବ୍ଲଡ୍ ପ୍ରେସର ହେଇଥିବ, ହରମୋନ୍ ଲେବୁଲ କମ୍ ଥିବ, ସେହି ଅନୁସାରେ ସେ ଅର୍ଗାନିକ୍ ପ୍ରୋବ୍ଲେମ୍ କିଛି ଥିବ ତା'ର ଚିକିତ୍ସା କରାଯାଏ। ଦରକାର ପଡ଼ିଲେ ସର୍ଜରୀର ବି ସାହାଯ୍ୟ ନିଆଯାଏ, ତା'ର କିଛି ଭେନସ୍ ଲିକେଜ୍ ଅଛି କିମ୍ବା ପ୍ରକୃତରେ ଗୋଟେ ସର୍ଜରୀ, ସର୍ଜନମାନଙ୍କ ସାହାଯ୍ୟ ନିଆଯାଇ ପ୍ରୋସ୍ଥେସିସ୍ ବି ଲଗାଯାଇପାରେ। ମୁଁ କହିବି ଆପଣ ପଜିଟିଭଲି ରୁହନ୍ତୁ, ଆଉ ଯଦି ଆପଣଙ୍କ ପ୍ରୋବ୍ଲେମ୍ ଅଛି ମନ ଖୋଲିକି ଏଇଟା ଲାଜ କରିବାର କିଛି ନୁହେଁ, ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍, ଦୟାକରି ପ୍ରଫେସନାଲ୍ଙ୍କ